ଭଗବାନ ଯେନ୍ତା ରାମ ରାଜ୍ୟ ଗଢ଼ିଥିଲେ ହେନ୍ତା ନବୀନ ପଟ୍ଟନାୟକ ଆମର ଓଡ଼ିଶାକେ ରାମ ରାଜ୍ୟ ସଙ୍ଗେ ସମାନ କରି ଗଢ଼ୁଥିଲେ। ହେଲେ ବି ଆମର ନିଜର ଭିତରେ ଆମର ସରକାର ନବୀନ ସରକାର ଆମର ନିଜର ଭିତରେ ଘୁରି ବୁଲୁଛନ୍। ଆମେ ସବୁବେଳେ ତାହାକେ ଆଶ୍ରା କରିଛୁ, ହାରି ଯାଇଥିଲେ ବି ଆମେ ତାହାକେ ଆଶ୍ରା କରିଛୁ। ନବୀନ ପଟ୍ଟନାୟକ ଥିଲେ, ଆମକୁ ବହୁତ କିଛି ସାହାଯ୍ୟ କରିଥିଲେ। ନୂଆ ସରକାର ଆଇଲେ କି କେ ଜାନେ ଆଗ୍କେ କେନ୍ତା କରବେ। ବିଜେଡ଼ି ହାରିଲା, ରାଇଜନୁ ନବୀନ ଶାସନ ଗଲା, ହେଲେ ଲୋକ ନବୀନକୁ ସୋର କରୁଛନ୍। ତାଙ୍କର କାମ ଆର୍ ଯୋଜନାମାନଙ୍କୁ ସୋର କରିକରି ଦୁଃଖମନା ବି ହେଉଛନ୍। ସବୁନୁ ଏତକା ଦୁଃଖେ ଅଛନ୍ SHGର ମାଆମାନେ। ତାଙ୍କୁ ଏବେ ଲୋକେ ଉପହାସ କରୁଛନ୍, ବିଜେଡ଼ି ତ ହାରିଲା ହେଲେ କାଣା ହେବା SHGର ମହିଳାମାନଙ୍କର ବୋଲିକରି ଲୋକ ତାଙ୍କୁ କହୁଛନ୍। ନବୀନ ସରକାର ତାଙ୍କୁ ଯେନ୍ ସୁବିଧା ଦେଇଥିଲେ ସେ ସୁବିଧା ଏବାର ଦିନେ ତାଙ୍କୁ ମିଲ୍ବା କି ନାହିଁ ସେ ଚିନ୍ତାନେ ଅଛନ୍। ଝାରସୁଗୁଡ଼ା ଜିଲ୍ଲାରେ SHGର ମାଆମାନେ ନବୀନ ପଟ୍ଟନାୟକଙ୍କୁ ସୋର ପକାଉଛନ୍। ମାଲିମୁଣାନୁ କହୁଥିଲି, ଆଉ ନବୀନ ପଟ୍ଟନାୟକ ହାରିଗଲା ଯେ ଆମର ମନ ମହାନ୍ତୁ ଅଛି, କାରଣ ସେ ଜଣେ ଭଲ ମନ୍ତ୍ରୀ ଥିଲେ। ଆଉ ସେ ମାନେ ସମସ୍ତଙ୍କୁ ତାଙ୍କର ନିଜର ଜୀବନକେ ଉତ୍ସର୍ଗ କରି ସେ ସାରା ଆମର ଓଡ଼ିଶାକେ ରାମ ରାଜ୍ୟ ଭିତରେ ଗଢ଼ିକରି ଚଲଉଥିଲେ। କାଁ ଯେ ହାରିଗଲେ ଯେ ଆମେ ଆଉ କିଛି ବୁଝି ନାଇଁ ପାର୍ବା। ଗୋଟେ ଛୁଆ ମାର ପେଟରୁ ହେବାର ବେଳୁ ଧରିକିରି ତା ମାନେ ଜଣେ ମରବାର ତ ସବୁଠି ସେ ସହଯୋଗ କରିଥିଲେ। ସେ ନାରୀମାନଙ୍କୁ ସଶକ୍ତି କରବାର ଲାଗି ସେ ବହୁତ ଚେଷ୍ଟା କରି ହଜାର ହଜାର ନାରୀ ମହିଳାକେ ନେଇକିରି ସେ ଗ୍ରୁପ୍ ଗଢ଼ିଥିଲେ। ତାପରେ ସେମାନେ ସେ ମାନେ ନାରୀକେ ନାରୀ ନିଜେ ନିଜର ପରିଚୟ ସୃଷ୍ଟି କରବାର ଲାଗି ବୋଲିକରି ସେ ଘର ଆଗ ନାରୀମାନେ ଘର ଭିତରେ ଲୁଚିକି ରହୁଥିଲେ, କିନ୍ତୁ ସେ ନବୀନ ପଟ୍ଟନାୟକ ତାଙ୍କୁ ମାନେ ଏନ୍ତା ହିସାବରେ ସେ ଘରରୁ ବାହାରକେ ଟାଣି ଆଣିଥିଲେ ଯେ ମୁସ୍କିଲ କାହିଁକି କହିଲେ ସେ ନାରୀ ତାପରେ ନିଜେ 5 ଲକ୍ଷ ଟଙ୍କା ତାକୁ ଲୋନ୍ ବିନା ସୁଧରେ ଲୋନ୍ ଦେଉଥିଲେ। ଆଉ ତୁମର ନିଜ ପରିଚୟ ନିଜେ ସୃଷ୍ଟି କର, ନିଜ ଛୁଆ ପିଲା ନିଜେ ସଫଳ କହିକରି କହୁଥିଲେ। ଆଉ ସେ ନାରୀମାନଙ୍କୁ ବାହାରକେ ଟାଣି ଆଣିଥିଲେ। ରାମ ଭଗବାନ ଯେନ୍ତା ତାଙ୍କ ନିଜର ଜୀବନକୁ ଉତ୍ସର୍ଗ କରିକିରି ସାରା ଆମର ଏକେ ଚଲଉଥିଲେ, ସେନ୍ତା ନବୀନ ପଟ୍ଟନାୟକ ତାଙ୍କର ନିଜର ଜୀବନକେ ବାଜି ଲଗେଇକରି ସାରା ଓଡ଼ିଶାକେ ଚଲଉଥିଲେ। ତାଙ୍କ ସେଠି ମାନେ ଟିକେ ବି ତାଙ୍କ ବିଧା ଆଣିଥାଏ। ବଦଳିଛେ ସରକାର, ବିଜେଡ଼ି ହାତୁ ଶାସନ ଭାର ଯାଇଛି, ହେଲେ ନାଇଁ କମି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଯେନ୍ ଭଲ ପାଇବାରଟା ରହିଛି। ନବୀନ ସରକାର ଥିଲା ବେଳକେ SHGର ମହିଳାମାନେ ସବୁ ପ୍ରକାର ସୁବିଧା ପାଉଥିଲେ, ସବୁ ସୁଯୋଗ ପାଉଥିଲେ, ସବୁ ପ୍ରକାର କାମ କରୁଥିଲେ। ଆଗ୍କେ କେନ୍ତା କରିବେ, ଆଗ୍କେ ସେ ସବୁ ପାଇବେ କି ନାହିଁ ତାଙ୍କର ମନ ଭିତରେ ପ୍ରଶ୍ନ ଉଠିଛି। ଘରେ ରହିକରି ବି ନିଜର ଘର ଦେଖବାର ସାଙ୍ଗେ ଅଲଗା କାମ କରିକରି ଯେନ୍ 2 ପଇସା କମାଉଥିଲେ, ସମାଜରେ ଯେନ୍ ତାଙ୍କୁ ସମ୍ମାନ ମିଳୁଥିଲା, ଆଗ୍କେ କେତେ ସୁଯୋଗ ପାଉଛନ୍ ତାର ଉପରେ ଇହାଦେ ନଜର ରଖିଛନ୍ SHGର ମାଆମାନେ। ଯେତିକି ନାରୀକେ ସେ ରୋଡ଼କେ ଟାଣି ଆଣିଥିଲେ ସେତିକି ନାରୀ ଯଦି ଆମେ ଭୋଟ ଦେଇଥିତୁ ହେଲେ ବି ନବୀନ ପଟ୍ଟନାୟକ ମୋର ହିସାବରେ ଜିତି ଯିବାର କଥା, କିନ୍ତୁ ଆମର ନିଜେ ନିଜର ଗୋଡ଼କେ ନିଜେ କୁଢ଼ାରୀ ମାରିଛି ମତେ ଲାଗୁଛି। ଆମେ ନିଜେ ଆମେ ବି କିଛି ଭୋଟ ନଦେଇ କାହିଁକି କହିଲେ ଆମେ ଯଦି ସମସ୍ତେ ଭୋଟ ଦେଇଥିତୁ ହେଲେ ନବୀନ ପଟ୍ଟନାୟକ ଜିତି ଯାଇଥିତେ। ଯାହା ବି ହଉ ସେ ତ ହାରିଗଲେ, ହାରବାର ଜିତିବାର ଦୁନିଆ ହାରିଯାଇଛ, କିନ୍ତୁ ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛେ ଯେ ସେ 5 ବର୍ଷ ତାଙ୍କର ସୁସ୍ଥ ରହୁ, 5 ବର୍ଷ ପରେ ଫେର ସେ ଆସିବେ ଆଉ ଫେର ଆମର ଓଡ଼ିଶାକେ ରାମ ରାଜ୍ୟ ହିସାବରେ ଗଠନ କରିବେ। ମୁଇଁ ମାଲିମୁଣ୍ଡା ରଜନୀ ମିହିର କହିଛେ, ଆମର ଘର ମାଲିମୁଣ୍ଡା। ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଆମର ସବୁ କିଛି ସାହାଯ୍ୟ କରୁଥିଲେ, ମା SHG ଗୁରୁ ମାନେ ଯାହା ଥିଲେ ଲାଖ ଲାଖ ଥିଲେ ଯେ ବି ସବକେ ସାହାଯ୍ୟ କରୁଥିଲେ, ସବୁ ଦୁଃଖ ସୁଖ ସବୁ ବୁଝୁଥିଲେ, ପଇସା ପତର ସବୁ ଦେଉଥିଲେ ଗୁରୁବାଲାକୁ। ଆଉ ଏଛେନ୍ ତ କିଛି ସୁବିଧା ନେଇ ମିଳେ, ଆମକେ ହାରି ଯାଇଛନ୍। ଏଛେନ୍ ଇ ନୂଆ ସରକାର ଆସିଛେ, କାଣା କରବା ଯେ କେହି ଜାଣିଛି, ଆମର କିଛି ଭରସା ନେଇନ ତାର ଉପରେ। ନବୀନ ପଟ୍ଟନାୟକ ଥିଲେ ହେଲେ ଆମର ବହୁତ କିଛି ସାହାଯ୍ୟ କରିଥିଲେ। ଏଛେନ୍ ମାଆମାନେ ସବୁ ତାଙ୍କର କଥାକେ ନେଇକିରି ଆମେ ସବୁ ମନ ଭିତରେ ରଖିଦେଇଛୁଁ, କିଛି ଆଉ ଆମର ଫେସିଲିଟି ନେଇ ମିଳେ ନ ଅଛନ୍, କାଣା ହେବା ଯେ କେହି ଜାଣିଛି। ଆମେ ନବୀନ ସରକାର ଆମର ସରକାର ଥିଲେ, ଆମର ମନକେ ମାଆମାନଙ୍କେ ଆମକେ ବହୁତ ସାହାଯ୍ୟ ଦେଉଥିଲେ, ତାଙ୍କ ଲାଗି ଆମେ ଆଗ୍କେ ବଢ଼ି ପାରୁଥିଲୁ। ଆଉ ଆଜିକା ତାମାନେ ହାରି ଯାଇଛୁଁ, ତାମାନେ ହାରି ଯାଇଛନ୍ ବୋଲିକରି ଆମର ମନ ବହୁତ ଦୁଃଖ ଅଛେ। ଆଉ ଏଖେନ୍ ଆମର ଗୁରୁମାନେ କେନ୍ତା ହେବା ବୋଲିକରି ଆମେ ଚିନ୍ତାଗ୍ରତରେ ପଡ଼ିଯାଇଛୁଁ। କିନ୍ତୁ ଯେଉଁ ସରକାର ଏଖେନ୍ ଆସିଛନ୍, ସେମାନେ ଆମକେ ମାନବେ କି ନାଇଁ ମାନବେ ଆମକେ ତ ବିଶ୍ୱାସ ନାଇଁ ଲାଗୁ। ନୂଆ ସରକାର, ନୂଆ ଶାସନ। ନବୀନ ସରକାର ନେ ସବୁ ପ୍ରକାର ସୁଯୋଗ ପାଉଥିବାର SHGର ମହିଳାମାନଙ୍କର ନୂଆ ସରକାର କାଣା କହୁଛନ୍,
তার উপরে নজর রাখিছন। ঝারসুগুড়ানু দেখুথিলে শিবানী দেঙ্কর রিপোর্ট।